ଦୁଇ ଦୁର୍ଦ୍ଦାନ୍ତ ସେବାୟତଙ୍କ ବିରୁଦ୍ଧରେ ଆକ୍ସନ କେବେ? ପୁରୀ ରଥଯାତ୍ରାରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ବଢୁଛି ସ୍ୱର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ସୂଚନା ଓ ପ୍ରସାରଣ ମନ୍ତ୍ରୀଙ୍କୁ ଦାବିପତ୍ର। ବଢ଼ିଲା କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ଅଡୁଆ। ମହିଳା କଣ୍ଠଶିଳ୍ପୀଙ୍କୁ ନିର୍ଯାତନା ମାମଲାରେ ସୌରେନଙ୍କୁ ଖୋଜୁଛି କମିଶନରେଟ୍ ପୁଲିସ। ସୌରେନଙ୍କୁ ଗିରଫ ପାଇ ରାଜ୍ୟ ବାହାରକୁ ଗଲା ପାଞ୍ଚ ଜଣିଆ ଟିମ୍। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ନଡ୍ଡା। ବରଗଡ଼ରେ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗ ଦେବେ। 23ରେ ଭବାନୀପାଟଣାରେ ଜନସଭାକୁ କରିବେ ସମ୍ବୋଧିତ। ଆମେରିକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କରେ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ଭେଟିଲେ ମୋଦି। ମସ୍କ କହିଲେ, ମୁଁ ମୋଦିଙ୍କ ଫ୍ୟାନ୍। ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ଭେଟଘାଟ। ସନ୍ଧ୍ୟାରେ ଜାତିସଂଘ ମୁଖ୍ୟାଳୟରେ ଯୋଗ ଦିବସ ପାଳିବେ ମୋଦି। ଅନ୍ତର୍ଜାତୀୟ ଯୋଗ ଦରଧାବାଲିରେ ପହଞ୍ଚିଲା ତିନି ରଥ। ଅଧା ବାଟରେ ଅଟକିଥିବା ନନ୍ଦୀଘୋଷ ଏବଂ ଦର୍ପ ଦଳନକୁ ଟାଣିଲେ ଶ୍ରଦ୍ଧାଳୁ। ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହେବ ରଥଟଣା।